जय जगन्नाथ जय जगन्नाथ मॉडल बकरे स्वागत आपण म्हणतो सादास आपण माने देखि पारुथबे म जेजे बाबा एठी डांडा पटे बइचंती देखि पाथबे भल लगी देखो न देखि पाथबे अंदर भाई भाई की ए ମୋ ଭାଇ ଆଉ ତା ସାଙ୍ଗ ଗୋଟେ ଆଉ ଗୋଟେ ଭାଇ ଆସିଛନ୍ତି ଏମିତି କର ହେଲା ମୋ ଭାଇ ଏଇଟା ଆଉ ଗୋଟେ ସାଙ୍ଗ ଭାଇ ଆସିଛନ୍ତି ତାଙ୍କ ରୁମକୁ ମୋ ଭାଇ ଏଇଟା ଆଉ ଗୋଟେ ସାଙ୍ଗ ଭାଇ ଆସିଛନ୍ତି ଭାଇର ଆଉ ଛାଡୁନ ଆପଣ ମାନେ ଦେଖିପାରୁଥିବେ ଏଇଠି ମୋ କାକୁ ବଇଛନ୍ତି ଚେୟାର ଉପରେ ଆପଣ ମାନେ ଦେଖିପାରୁଥିବେ ସେଠି ଦେଖ ମୋ ମାମା ଏଠି ଓଢ଼ଣୀ ପକେଇକି ବସିଛି ଆଉ ଏଇଠି ମୋ ଜେଜେ ବଇଛନ୍ତି ଆପଣ ମାନେ ଦାଣ୍ଡ ପଟେ ଭାଇ କେମିତି ହଉଛନ୍ତି ଆପଣ ମାନେ ଦେଖିପାରୁଥିବେ ଚାଲ ଦେଖିଆ ଆମ ଚାଲ ଦେଖିଆ ଆମ ମାଛ ଏ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି ଚାଲ ଆମେ ଆମ ବାରି ପଟକୁ ଯାଇକି ଦେଖିଆ ମିଟୁ କ'ଣ କରିଛନ୍ତି ଆମର ଶୁଆ ବି ଯୋଡ଼ା ହେଇଛି ଦେଖିପାରୁଥିବେ ଗାଇସ୍ ମା ତାକୁ ଭାତ ଦେଇଛି ଖାଇବାକୁ ଆଉ ଚାଲ ତାଙ୍କର ନାଁ ହେଉଛି ଚିକୁମଟି ମା ଡାକୁଛନ୍ତି ଚାଲ ଗାଇସ୍ ଆମର ବାରିପଟ ଦେଖିବା ଦେଖିପାରୁଥିବେ ଆମ ବାରିପଟ ଆଉ ଏଇଟା ଆମର ଗୋଟେ ପଣସ ଗଛଟେ ଆମର କେତେ ଗଛରେ ପଣସ ହେଇଛି ଆପଣ ମାନେ ଦେଖିବେ ଆଉ ଯା ରହିଲା ଆଉ ଆକ୍ଟିଭ କରିକି ଦେଖେଇବି ଆଉ ଯା ରହିଲା କ ମୁଁ ଟ୍ୟୁସନରୁ ଆଇଲେ ଆଉ ଏଠି ମୁଁ ସବୁ ଖାଉଛି ଆମେ ଖାଇକି ଏତେ ସାରା କରି ଖାଉଛୁ कह दे डुडुल कह दे ଦେଖିପାରୁଥିବେ ଆପଣ ମାନେ ମୋର ବଡ଼ ବାବା ଆଗକୁ କୁନା କାକା ଏଠି ବଇଛନ୍ତି ବଡ଼ ବାବା ଦେଖିପାରୁଥିବେ ବଇଛନ୍ତି ଦି ଜଣ ବଡ଼ ବାବା ଆଉ କୁକୁନା କାକା ବଇଛନ୍ତି ଆଉ ଇଆଡ଼େ ଆସ ଦେଖ ଖୋଲୁ ବାଟା ଆଉ ଆପଣ ଦେଖିବା ଶୋଇଛି କୁଆ ଯାଇଥିଲୁ କୁଣିଆ ହାର କୋଣା ଘର ଯାଇଥିଲୁ ସେଠି କ'ଣ କ'ଣ କଲୁ ଭୋଜି ଖାଇଲୁ ଆସିଲୁ ଆଉ ଭୋଜି ଖାଇକି ଆସିଲୁ ବଡ଼ ବାବା ସାଙ୍ଗେ ଏସି ଲଗେଇ ଶୋଇଛୁ ଆଉ ଆପଣ ମାନେ ଦେଖିପାରୁଥିବେ ମା ଏଠି ଶୋଇଛି ରୁମ୍ରେ ଗେଟ୍ ଦେଇକି ଏସି ଲଗେଇକି ଆଇଲା ନା ଗରମରେ ସେଥିପାଇଁ ଲଗେଇକି ଶୋଇ ପଇଲା ମୁଣ୍ଡ ବିନ୍ଧା ହେଉଛି ତାର ପୁଣି ଆଉ ଇଆଡ଼େ ଜେଜେ ଦେଖ ଏଇଠି ମୋ ଦିଦି ଦେଖିପାରୁଥିବେ ମୋ ବିଲେଇ ରାତି ଯାଇଛି ମା ଆଇଲାଣି ଭିଡ଼ିଓ ଦେଖିବା ପାଇଁ ଆଉ ଏଠି ଭାଇ ଭିଡ଼ିଓ କରିଛି ଲୁଡୁ ହାତ ଦେଖୁଛି କେମିତି ଭାଇ ସବୁ ରାତି ତତେ ୟା କୁହାଯାଇଥିଲା କହିବାକୁ କାଲି ହେଇଯାଇଛି ଜେଜେ ଏଠି ଠିଆ ହେଇଛନ୍ତି ଆଉ ଆମେ ବାହାରକୁ ଆଜି ହେଡ଼େ ମୋ ଦାଣ୍ଡ ପଟେ ମା ଏଠି ତାପରେ ଦେଖିପାରୁଥିବେ ସେଠି ଡୁଡୁଲି ଭାଇ ସବୁ ଖେଳୁଛନ୍ତି ଏଠି ଦେଖନ୍ତୁ ଡୁଡୁଲିକୁ ହସୁଛି
एटे भाई माँ सेटे काकू एटे बइचंदी सेटे काकू जेजे सेठी आइचंदी आ हेडी माँ जाउची कुकुर को खाइबा दबा माने गुणर भाई यम गुणर भाई आ देखि पथबे आड़े म डांडा बटा आ यार देखि पथबे चलो घर को जा छिरो देखते डुडुली हेडी आउ जेडे हसुचे बाडो से को हेडी भाई खेलुची काकू को पाखा तबे एडी मो एने सब कली सब वीडियो कली सब ये कली अपन मान तो देखि देबे ताहले सब्सक्राइब करे और लाइक भी कर देबे प्लीज प्लीज सब्सक्राइब